ଡାଇବେଟିସ୍ର କାରଣ ହୋଇପାରେ ସ୍ମାର୍ଟଫୋନ୍। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସ୍ମାର୍ଟଫୋନ୍ର ଯୁଗ, ହେଲେ ସମୟ ଆସିଲେ ଏହା ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିପାରେ। ଅର୍ଥାତ୍ ଏଭଳି ଅଭ୍ୟାସ ଯୋଗୁଁ ଆପଣ ଡାଇବେଟିସ୍ ଦ୍ୱାରା ଆକ୍ରାନ୍ତ ହେବାର ଆଶଙ୍କା ରହିଛି। ବିଶେଷ ଭାବରେ ଛୋଟ ପିଲାମାନେ ଏପରି ଅଭ୍ୟାସରୁ ବିରତ ରହିବା ଦରକାର ବୋଲି ସଦ୍ୟତମ ଗବେଷଣାରୁ ଜାଣିବାକୁ ମିଳିଛି। ଏଭଳି ବିଷୟବସ୍ତୁକୁ ନେଇ ଆମେରିକୀୟ ବିଶେଷଜ୍ଞମାନେ ନିକଟରେ କରିଥିବା ଗବେଷଣାରେ ଛୋଟ ପିଲାମାନଙ୍କୁ ସାମିଲ କରିଥିଲେ, ଯେଉଁ ଛୋଟ ପିଲାମାନେ କି ଅଧିକ ସମୟ ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି। ଏହି ସମୟରେ ସେମାନଙ୍କର ରକ୍ତରେ ସୁଗାରର ପରିମାଣ କେତେ ରହୁଛି ତାହା ଜାଣିବା ଲାଗି ପରୀକ୍ଷା କରାଯାଇଥିଲା। ଆଶ୍ଚର୍ଯ୍ୟର କଥା, ସେମାନଙ୍କ ମଧ୍ୟରୁ ପ୍ରାୟ 35% ପିଲାଙ୍କ ରକ୍ତରେ ସୁଗାର ଥିବା ବିଶେଷଜ୍ଞମାନେ ଜାଣିବାକୁ ପାଇଥିଲେ। ଏଭଳି ଅଭ୍ୟାସ ପାଇଁ ସେମାନଙ୍କର ରକ୍ତରେ ସୁଗାରର ପରିମାଣ କେତେକାଂଶରେ ବଢ଼ିଥାଏ, ଫଳରେ ସେମାନେ ଡାଇବେଟିସ୍ ଦ୍ୱାରା ଆକ୍ରାନ୍ତ ହୋଇଥାନ୍ତି। ତେଣୁ ପିଲାମାନେ ଏକ ନିର୍ଦ୍ଦିଷ୍ଟ ସମୟ ସ୍ମାର୍ଟଫୋନ୍ ବ୍ୟବହାର କରିବା ସହିତ ନିଜକୁ କମ୍ପ୍ୟୁଟର ସହ ଜଡ଼ିତ ରଖିବା ଦରକାର ବୋଲି ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି। ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଦି ସ୍ପିରିଚୁଆଲ୍ ଆଣ୍ଡ୍ ମଡର୍ନ ୱାର୍ଲ୍ଡ, କାହିଁକିନା ଏଭଳି ନୂଆ ନୂଆ ଆଉ ଶିକ୍ଷଣୀୟ କଥା ମୁଁ ଆପଣମାନଙ୍କ ପାଇଁ ସବୁବେଳେ ନେଇକି ଆସୁଥିବି। ଧନ୍ୟବାଦ।